ଶୀତ ଦିନେ ବା ୱିଣ୍ଟରରେ ସ୍କିନ୍ କେୟାର ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି ଶୀତ ଦିନ ହେଲେ ଆମ ସ୍କିନ୍ ଡ୍ରାଏ ହେଇଯାଏ ବହୁତ ଗୁଡ଼େ ଡିଜିଜ୍ ଦେଖାଯାଏ ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଶୀତ ଦିନେ ସାଧାରଣତଃ ସ୍କିନ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଏ ସ୍କିନ୍ଟା ଶୀତ ଦିନରେ ଇନ୍ଭାରନମେଣ୍ଟର ଟେମ୍ପରେଚର୍ଟା କମିଯିବ ଆଉ ହ୍ୟୁମିଡ଼ିଟି କମିଯିବାରୁ ଆମ ବଡ଼ିର ବି ଇଏ ବଡ଼ିର ଇଏ ଡ୍ରାଇନେସ୍ ଆସିଯାଏ ତା ସଙ୍ଗେ ସଙ୍ଗେ ସେଇଟା ଆଟପିକ୍ ଡର୍ମାଟାଇଟିସ୍ କିଛି କିଛି ପେସେଣ୍ଟମାନଙ୍କର ସୋରିଆସିସ୍ ଇଥିଓସିସ୍ କ୍ରାକ୍ ଲିପ୍ ଦଟ୍ ଇଜ୍ ସିଲାଇଟିସ୍ ଯେଉଁଟା ଆମେ ସାଇଣ୍ଟିଫିକ୍ କହୁଛୁ ସେଇଟା ଡ୍ୟାଣ୍ଡ୍ରଫ୍ ଇସ୍ୟୁସ୍ ବା ସେବ୍ରିକ୍ ଡର୍ମାଟାଇଟିସ୍ ଏଇସବୁଟା କମନ୍ଲି ଦେଖାଯାଉଛି ତ କାହିଁକି ମ୍ୟାମ୍ ଯେମିତି ଆପଣ କହିଲେ ଯେ ଏଇସବୁ ପ୍ରୋବ୍ଲେମ୍ ଯେଉଁ ଦେଖାଯାଉଛି ଆପଣ ସ୍କିନ୍ ଡ୍ରାଏ ହେଇଯିବା ବହୁତ ଜଣଙ୍କର ସ୍କିନ୍ କଳା ବି ପଡ଼ିଯାଏ ସାଧାରଣତଃ ଶୀତ ଦିନେ କୁହନ୍ତି ସ୍କିନ୍ କଳା ପଡ଼ିଯାଏ ତାପରେ ଓଠ ଫାଟିବା ଗୋଡ଼ ଯେଉଁ ପାଦରେ ଯେଉଁ ଫାଟିବା ଏସବୁ ସମସ୍ୟା ଦେଖାଯାଏ ସୋରିଆସିସ୍ କଥା ମଧ୍ୟ ଆପଣ କହୁଥିଲେ ତ ଆ ପଛରେ କାରଣ କ'ଣ କାହିଁକି ଶୀତ ଦିନେ ବେସିକାଲି ଏସବୁ ପ୍ରୋବ୍ଲେମ୍ ବା ସ୍କିନ୍ ପ୍ରୋବ୍ଲେମ୍ ଟିକେ ଯଥେଷ୍ଟ ଅଧିକ ପଡ଼ିଯାଏ ଅନ୍ୟ ସିଜନ୍ ଅପେକ୍ଷା ଇନ୍ଭାରନମେଣ୍ଟର ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି କମିଯିବାରୁ ଶୀତ ଟାଇମ୍ରେ ଆମର ବଡ଼ିର ଆଉ ତା ସଙ୍ଗେ ସଙ୍ଗେ ଲୋକମାନଙ୍କର ଶୋଷ ବି ଟିକେ ଥର୍ଷ୍ଟିନେସ୍ଟା କମିଯାଏ ତ ଯେହେତୁ ସେମାନେ ପାଣି କମ୍ ପିଅନ୍ତି ତ ନର୍ମାଲି ଆମର ବଡ଼ିର ଟେମ୍ପରେଚର୍ ବଡ଼ିର ହ୍ୟୁମିଡ଼ିଟିଟା ବି କମିଯାଉଛି ୱାଟର୍ କଣ୍ଟେଣ୍ଟଟା ଯେଉଁଟାକି ପ୍ରାୟ ନର୍ମାଲି 30% ଏପିଡେମିସ୍ ଥାଏ ସେଇଟା 10% ଆରାଉଣ୍ଡ ହେଉଛି ଯାହା ସତ୍ତ୍ୱେ ଡ୍ରାଏନେସ୍ ଦେଖାଯାଉଛି ଓକେ ତ ପାଣି କଥା ଯେମିତି ଆପଣ କହିଲେ ଯେ ବହୁତ ଜଣ ପାଣି ଶୀତ ଦିନେ ଟିକେ ପିଇବା ପାଇଁ ମାନେ କୁଣ୍ଠା ବହୁତ କରନ୍ତି ଯେହେତୁ ଥଣ୍ଡା ପଡ଼ୁଥାଏ ପାଣି ପିଇବା ପାଇଁ ଟିକେ କଷ୍ଟ ତ ଦିନକୁ ଆମେ କେତେ ପାଣି ପିଇବା ବିଶେଷ କରି ଯେହେତୁ ସ୍କିନ୍ ଡ୍ରାଏ ପଡ଼ିଯାଏ ଶୁଷ୍କତା ଆସିଯାଏ ତ କେତେ ପାଣି ପିଇବା ଉଚିତ କେତେ ପରିମାଣର ପାଣି ଜଣେ ଦିନକୁ ପିଇବା ଉଚିତ ବେସିକାଲି ଶୀତ ଦିନେ ଆଉ କେଉଁ ପାଣି ମାନେ ଉଷୁମ ପାଣି ପିଇପାରିବା ନା ନାଇଁ ପୁରା ଚିଲ୍ ୱାଟର୍ ଜଣେ ପିଇପାରିବ ନା ନାଇଁ ନର୍ମାଲ୍ ୱାଟର୍ କେଉଁଟା ଆମ ସ୍କିନ୍ ପାଇଁ ବେଟର୍ ବେସିକାଲି ଶୀତ ଦିନେ ଆରାଉଣ୍ଡ ବଡ଼ିର ନର୍ମାଲ୍ ରିକ୍ୱାର୍ମେଣ୍ଟ 2.5 to 3 ତ ଆମେ ୱିଣ୍ଟର୍ସରେ ବି ସେଇ ଆରାଉଣ୍ଡ 3 liters ସମଥିଙ୍ଗ ପିଇବା କଥା ଲେକିନ୍ ଆମର କୁଣ୍ଠାବୋଧତା ଜଣୁ ଆମକୁ ଥର୍ଷ୍ଟନେସ୍ ହାଇପୋଥାଲାମସ୍ର ସେନ୍ସିଟିଭିଟିଟା ଟିକେ କମିଯାଏ ତ ଯାହାଦ୍ୱାରା ଆମକୁ ଟିକେ କୁଣ୍ଠାବୋଧତା ହୁଏ ତ ସେଥିପାଇଁ ଲୋକମାନେ କମ୍ ପିଅନ୍ତି ତ ଆମକୁ ଲେକିନ୍ ଗୋଟେ ନିୟମରେ ହିଁ ଆରାଉଣ୍ଡ 3 liters 3 to 4 liters ସମଥିଙ୍ଗ ପିଇବା କଥା ଓକେ ମ୍ୟାମ୍ ଆଉ ଗୋଟେ କଥା ହଁ କୁହନ୍ତୁ ହଁ ଆଉ ଯେମିତି ଆପଣ ପଚାରିଲେ କି କେଉଁ ଟେମ୍ପରେଚର୍ର ୱାଟର୍ ଆମେ ପିଇବା ଆପଣ ନର୍ମାଲି ନର୍ମାଲ୍ ଟୁ ଲ୍ୟୁକମ୍ ପାଣି ଆମର ଥ୍ରୋଟ୍ ପାଇଁ ବି ସେଇଟା ବେଟର୍ ହେବ କମନ୍ଲି ଆମର ଯେମିତି କୋଲ୍ଡ ଇଏ ଦେଖାଯାଏ କମନ୍ଲି ୱିଣ୍ଟର୍ସରେ ତ ନର୍ମାଲି ପେସେଣ୍ଟ ଲୋକମାନଙ୍କୁ ଇଏ ଲ୍ୟୁକମ୍ ପାଣି ପିଇଲେ ବି ବେଟର୍ ତାଙ୍କ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।